କକା, କାଲି କ'ଣ ଗୋଟେ କହୁଥିଲ? ଆରେ କୁନା, ଜାଣିଛୁ, ପଛୁଆ ବର୍ଗ ଲୋକଙ୍କର ସର୍ଭେ ହେଉଛି। ଶୁଣିଛି କକା, ହେଲେ କ'ଣ ସେଇଟା? ଆରେ, ଆମ ରାଜ୍ୟରେ 208 ପ୍ରକାରର ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଆଉ ଶିକ୍ଷାଗତ ସ୍ଥିତିର ଗୋଟେ ସର୍ଭେ ହେଉଛି। ହଁ ଯେ କକା, ଏଇଟା କେବେଠୁ ଆରମ୍ଭ ହେଉଛି? ଏଇଟା ମେ 1 ତାରିଖରୁ 27 ତାରିଖ ଯାଏ ହେଉଛି। କୋଉଠି ହେଉଛି? ସର୍ଭେ ସେଣ୍ଟରରେ। ସେ ସର୍ଭେ ସେଣ୍ଟରଟା କୋଉଠି? ଆମ ନିଜର ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ଆଉ ଅଙ୍ଗନବାଡ଼ି କେନ୍ଦ୍ର। ସେଠିକି ଗଲେ ଏ ବିଷୟରେ ସବୁ ତଥ୍ୟ ଆମେ ଜାଣିପାରିବା। ସର୍ଭେ ପାଇଁ ତ ବହୁତ ଗୁଡ଼ିଏ କାଗଜପତ୍ର ଦରକାର ହେଉଥିବ ନା? ଆରେ ନାଇଁ ମ, ରାସନ କାର୍ଡ଼ ସହ ପରିବାରର ସବୁ ଲୋକଙ୍କର ପରିଚୟ ପତ୍ର, ଏଇ ଯେମିତି ଆଧାର card, voter card, PAN card, passport, ୟା ଭିତରୁ ଗୋଟାଏ ହେଲେ ଚଳିବ। ଯେଉଁ ପରିବାରର ରାସନ କାର୍ଡ଼ ନଥିବ, ସେ ପୁଣି କ'ଣ କରିବ? ଯଦି ରାସନ କାର୍ଡ଼ ନାହିଁ, ତାହେଲେ ପରିଚୟ ପତ୍ର ଦେଖେଇକିରି ସର୍ଭେରେ ସାମିଲ ହେଇପାରିବ। ହେଲେ ମନେ ରଖିଥା, ଏଥିପାଇଁ ତହସିଲ ଅଫିସକୁ ଯାଇ ପ୍ରମାଣପତ୍ର ଯୋଗାଡ଼ କରିବାକୁ ପଡ଼ିବନି। କାଗଜପତ୍ର ନେଇ ସର୍ଭେ ସେଣ୍ଟରକୁ ଯିବ କିଏ? ପରିବାରର ମୁରବୀ ନହେଲେ ବରିଷ୍ଠ ସଦସ୍ୟ, ସିଏ ଯାଇକିରି ସର୍ଭେ ସେଣ୍ଟରରେ ସବୁ ତଥ୍ୟ ଦେଇପାରିବେ। ଆଚ୍ଛା। ମଉସା, ସିଏ ତ ଆମର କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ସର୍ଭେକୁ ମୁଁ ଗଲେ ହବଟି? ସିଏ କାମରୁ ଫେରି ସନ୍ଧ୍ୟାବେଳେ ଗଲେ ଚଳିବ, ନହେଲେ ତୁ ନିଜେ ଯାଇକିରି ତଥ୍ୟ ଦେଲେ ବି ହବ। ହଉ ତାହେଲେ, କାଲି ଦିନ ବେଳା ମୁଁ ନିଜେ ଯାଇ ତଥ୍ୟ ଦେଇ ଦେଇ ଆସିବି। ହେଲା, ଆଉ କ'ଣ? ଚାଲ, ଏଥର ଯିବା। ଆଜ୍ଞା। ସଠିକ ତଥ୍ୟ ଦେଇ ଆସିବା। ଆମେ ଯାଉଛୁ, ଆପଣ ବି ଆସନ୍ତୁ, ସଠିକ ତଥ୍ୟ ଦିଅନ୍ତୁ। ଏହି ସର୍ଭେ ଅଟେ ଅତି ସରଳ, ସଠିକ୍ ତଥ୍ୟ ଦେଇ କର ସଫଳ।